ମଣ୍ଡନ ସେନା ସାର୍। ଏଇ ଯେ ମୃତ ହେଇଛନ୍ତି ଭରତ ବୋଲି କହୁଛନ୍ତି ତାଙ୍କର କଣ ଲାଗେ? ମୁଁ ତାର ବଡ଼ ଭାଇ। ବଡ ଭାଇ। ଆଜ୍ଞା। କଣ ଦେଖିଲେ ଆଜି? ଆଜି କଣ ଦେଖିଲି ବୋଲେ ମତେ ଜଣେ ଗାଈ ଚରାଉଥିଲା, ତାକୁ ଜଣେ ଏ ପାଖରେ ଆମର ଗାଈ ଚରୁଥିଲା। ତାପରେ ମୁଁ ବିଲକୁ ଯିବା ପାଇଁ କୋଡ଼ି ଗୋଟେ ଟାଙ୍ଗି ଗୋଟେ ଧରିକି ଯାଉଥିଲି, ବାହାରି ପଡୁଛି ହେଲା। ତା ପଛରେ ତା ଭାଇ ଜଣେ ଆସିଗଲା, ଆସିଲୁ ଦେଖିବୁ ତୋ ଭାଇ ସେଠି ପଡିଛି। ତାପରେ କୋଉଠି ପଡିଛି, କଣ ହେଇକି ପଡିଛି ବୋଲି କହିଲି, ତୁ ଆସିଲୁ ଦେଖିବୁ ଆଉ ତତେ ତାକୁ କରୁଣା ଗୁଳି କରି ମାରିଦେଲା। ତାପରେ ମୁଁ ଯାଇ ଆସିଲି, 2 ଜଣ ହେଇକି ଆସିଲୁ। ଏ କରୁଣା ଗୁଳି କରିବା କିଏ ଦେଖିଛ? ଆମେ ଦେଖିନୁ ଆଜ୍ଞା, ହଁ ଶୁଣିଛୁ। ହଁ। 3ଟା ପରଫେକ୍ଟ 3ଟା ଟାଇମରେ ମାନେ ଗୁଳି ଫୁଟିଲା, ଆବାଜ ହେଲା ପୁରା ଆଲ୍ଲା ଗାଁକୁ ପଚାରିଲେ ବି ସେମାନେ କହିବେ ଏ କଥା 3 ବଜେ ମାନେ ଗୁଳିଟା ଫୁଟିଲା ଆଜ୍ଞା। ହେଲେ ଆପଣ କରୁଣାକୁ ସନ୍ଦେହ କରୁଛନ୍ତି? ଆଜ୍ଞା ସନ୍ଦେହ ନା ପୁରା ପରଫେକ୍ଟ ସନ୍ଦେହ। ଆମେ ଦେଖିଛୁ, ସ୍ପୋର୍ଟ ଦେଖିଛୁ, ଆଉ ଗୁଳି ମାରିବା ଦେଖିନୁ। ଏଠୁ ଡେଡ ବଡିରୁ ଯିବା ସମୟରେ ଆମେ ଦେଖିଲୁ ନା ଆଜ୍ଞା, ଦେଖିଲୁ ଆମେ। ତାପରେ ମୁଁ ଦେଖିଲି ଯେତେବେଳେ ସେ କୋଉଥିପାଇଁ ସେ ଗୁଳି ମାରିଲେ? ଆମେ କହିପାରୁନୁ ସାର୍। ସେ ଯେତେବେଳେ କହୁଛନ୍ତି ସେଇଠି ବାଇଗଣ ଗଛ କଣ କୋଷା କୋଡା କଣ କରୁଥିଲା, ତାପରେ ଖାଇ ପିଇକିରି ମାଲ ପାଣି ନିଶା ପତ୍ର କଣ ଖାଇ ପିଇକିରି ତାକୁ କଣ ପାଟିତୁଣ୍ଡ ହେଇଥିବ ବୋଧେ କଣ। ପାଟିତୁଣ୍ଡ କୋଉଠି କଲେ? ଆଜ୍ଞା ଆମ ଘରେ ସାର୍। ତାପରେ ଯିଏ ଗୁଳି କରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି ତାଙ୍କର ଅଛି, ସିଏ ମାନେ ଜୀବଜନ୍ତୁ ବି ମାରେ, ଆମେ ଦେଖିନୁ କିନ୍ତୁ ଅଛି। ହଁ ପୁରା ଜାଣିଲୁ। ଏଇ ଯୋଉ ମୃତ ହେଇଛନ୍ତି ତାଙ୍କର କଣ ଲାଗେ? ଆମର କିଛି ନାହିଁ, ସିଏ ଗୋଟେ କାଷ୍ଟ ଆମେ ଗୋଟେ କାଷ୍ଟ। ହେଲେ କଣ ଘଟଣା ଘଟିଛି ଆଜି? ମୁଁ ତ ଏବେ ଆସିକିରି ଦେଖିଲି ଯେତେବେଳେ ଆଇକିରି ଆମର ସାନ ପିଲା ନରକୁ ଫୋନ କଲି, ଆଉ କହିଲାକୁ ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଜଣା, ମୁଁ 112କୁ ଲଗେଇଲି। ତାପରେ ସେଠୁ ମତେ 1 2 କହିଲା, ମୁଁ ତ ଜାଣିନି। ଆଉ ତାପରେ ସେ ଗାଁରେ ହୋଲି ଗଲାକୁ ନର ଫୋନ କଲାକୁ ଆଜ୍ଞା ମାନେ ଆସିଛି। କିଛି ଗୁଳି ଆବାଜ ଶୁଭୁଛି? ମୁଁ ଆଜ୍ଞା ସେଟା କିଛି ନାହିଁ ଶୁଣିଲି। ଫାୟାରିଂ ହେଇଗଲା କି ମୁଇଁ ଦେଖିଲେ କି କିଛି ଏମିତି ଘଟଣା ଘଟିଛି? କିଛି ନାହିଁ, ମୁଇଁ ଯାଇଥିଲି ଗୋଟେ ଦୂରିଆ ବାଟରେ, ଚାଷ ହଉଥିଲା ଆଜ୍ଞା। ଏବେ ଯୋଉ ଦେଖିଲେ କେମିତି କଣ? ମୁଁ ଏବେ ଆସିଲି, ମୋର କିଆର ଦେଖିକି ଯେତେବେଳେ ଗଲା ବେଳକୁ ଇଏ ପଡ଼ି ଯେତେବେଳେ ମୋ ଦେହ ଥରି ପଡ଼ିଲା ଗଲାକୁ, ସେଠୁ ମୁଁ ଗାଁରେ ଯାଇକି ହୋଲି କରିଛି। ଏମାନେ କହିଲି କିଏ ମରିଛି, କିଛି କିଛି କହୁନ କି ତାଙ୍କ ନାଁଟା କଣ କି? କାଣା ଆଜ୍ଞା ଏଇ ଯିଏ ମୃତ ହେଇଛନ୍ତି ତାଙ୍କ ନାଁ ଭରତ ଭରତ ଦଣ୍ଡସେନା। ଭରତ ଦଣ୍ଡ। ହଁ ଦଣ୍ଡସେନା।